नमस्कार आज्ञा किंतु छंदी आशा करछि आपण माने पूरा झाकास थिबे मु भी आपण माने को भल पाइयारो बेस झाकास अछि आज्ञा गोटे कथा कहबी एठी पंडित पुओ मांकड़ माइले आज्ञा दोष नै आपण भाबुथिबे आज को बड़ बड़ नेता कि केरे बड़ बड़ लोक कथा आज्ञा कहथु नै मु को आज काउ बड़ लोक कथा कहनी ହେଲେ ସବୁବେଳେ ଯେଉଁମାନଙ୍କ କଥା କହିକି ମୁଁ ସବୁବେଳେ ପୁରା ବିବାଦୀୟକୁ ପଳେଇ ଆସେ ଲୋକମାନେ ସେଇ ଲୋକମାନେ ମୋତେ ଏକା ପୁରୀ ଟେର୍ଗେଟ୍ କରି ଗାଳି ଦିଅନ୍ତି ସବୁବେଳେ ମୁଁ ଭାବୁଛି କି ମୁଁ ଆଉ କହିବିନି କିନ୍ତୁ କ'ଣ କରିବି ଏମିତିଆ ପରିସ୍ଥିତି ହେଉଛି ମୁଁ ନ କହିଲେ ହେଲେ ଆପଣମାନେ ମୋତେ ଗାଳି ଦେବେ କହିବେ ଚାନ୍ଦିନୀ ଏଇଟା ଦେଖିଲା ଆଉ କେମିତି କହିଲାନି ବା ହେ ମୁଁ ଦେଖିଛି ମାନେ କହିବି ତେଣିକରି କା ଦିହରେ ଲାଗୁ ନ ଲାଗୁ ଏକା ସେଇଟା ମୋର ଦୋଷ ନାହିଁ ଆପଣମାନେ ଲାଷ୍ଟରେ ମୋତେ କହିବେ କମେଣ୍ଟସ୍ ବକ୍ସରେ ମୁଁ ଭୁଲ କହିଲି କି ଠିକ୍ କହିଲି ତାହିଁରେ ମୁଁ ଜାଣିବି ମୁଁ ଭୁଲ କହିଲି କି ଠିକ୍ କହିଲି ବୁଝିଲେ ନା ଏବେ ଗୋଟେ ଘଟଣାଟା ଏମିତିଆ ଘଟିଯାଇଛି ଯେଉଁଟା ଶୁଣିଲେ ହେଲେ ଲାଗୁଛି ସତେ କି ଏମିତି ହେଇପାରେ ଆଉ ତାପରେ ତା ଘଟଣା ପରେ ଯେଉଁଟା ଘଟିଲା ତାକୁ ଦେଖିଲେ ଲାଗୁଛି ଏଇଟା ସତ ନା ମିଛ ବା ଏ ଭଗବାନ ଆପଣ ଭାବୁଥିବେ ମୁଁ ଏତେ କଥା କାଣେ କହୁଛି ଚାଲନ୍ତୁ ଗୋଟେ ଆଗ ଗୋଟେ ସିଚୁଏସନ୍ ଆପଣ ଖାଲି ଟିକେ ଫୋକସ୍ କରିଦେଉଛି ତାପରେ ଆମେ ହେଲେ କଥା ହେବା ଏଇ ଯୋଉ ଚିତ୍ରଟା ଆପଣ ଦେଖିଲେ ଏ ଚିତ୍ରଟା ଦେଖି ଆପଣ କ'ଣ ଭାବିଲେ ଏଇଟା ଚିତ୍ରଟାକୁ ଦେଖି ବୟସ ଆପଣ କେତେ ଲାଗୁଛି 65 କି 55 ହେଇଥିବ ହେଲେ ଏମାନେ କହୁଛନ୍ତି ଇଏ ହେଉଛି 35 ଏମିତି କେମିତି ହବା ସେ ସ୍କେଚ୍ ବାଲାର କିଛି ପ୍ରୋବ୍ଲେମ୍ ଥିଲା ନା ତା ହାଡ଼ ମାଂସରେ କିଛି ପ୍ରୋବ୍ଲେମ୍ ଥିଲା ଭାଇ କେଉଁଠି କିସ ପ୍ରୋବ୍ଲେମ୍ ଥିଲା ମୁଁ ଏଇଟା ଜାଣିନି କିନ୍ତୁ ଗୋଟେ ଜାଣିଛି ସେ ପୋଲିସ ଷ୍ଟେସନରେ ଏକା କିଛି ଗୋଟେ ପ୍ରୋବ୍ଲେମ୍ ଅଛି ତେବେ ସ୍କେଚ୍ ବାବଦରେ ପୋଲିସ ଦେଇଥିବା ସୂଚନା ଟିକେ ଭଲ ଭାବେ ନଜର ପକାନ୍ତୁ ମିଳିଥିବା କଙ୍କାଳର ଉଚ୍ଚତା 164 ସେଣ୍ଟିମିଟର ବୟସ 35 ରୁ 45 ବର୍ଷ ହେବ ମହିଳା ଜଣଙ୍କ ମୃତ୍ୟୁ ସମୟରେ ଅସୁସ୍ଥ ଥିଲେ ସେ ଗାର୍ଡ ସବୁଜ ରଙ୍ଗର ସ୍ୱିଟର ପିନ୍ଧିଥିଲେ ଡାହାଣ ହାତରେ ତାଙ୍କର 4 ଆଲୁମିନିୟମ ଚୁଡ଼ି ଥିଲା ନଖ ବଡ଼ ବଡ଼ ଥିଲା ମିଳିଥିବା ଖପୁରୀ ଉଚ୍ଚତା ପୋଷ୍ଟମର୍ଟମ ରିପୋର୍ଟ ପାରିପାର୍ଶ୍ୱିକ ସ୍ଥିତି କଙ୍କାଳର ଆକୃତି ଓ ଭୁବନେଶ୍ୱର ପାଣିପାଗ ଏହି ସ୍କେଚ୍ ତିଆରି ହୋଇଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ତେବେ ଏବେ ମିଳିଥିବା ସ୍କେଚ୍କୁ ନେଇ ଅନେକ ପ୍ରଶ୍ନ ଯଦି ବୟସ 35 ରୁ 45 ବର୍ଷ ତାହେଲେ ସ୍କେଚ୍ରେ ଜଣେ ବାର୍ଦ୍ଧକ୍ୟ ବୟସରେ ଥିବା ମହିଳା କାହିଁକି ସାମ୍ନାକୁ ଆସୁଛନ୍ତି ଆପଣମାନେ ଭାବୁଥିବେ ଚାନ୍ଦିନୀ କିସବା ସାଙ୍ଗେ ସାଙ୍ଗେ ଏମିତି ପୋଲିସ ଷ୍ଟେସନକୁ କୁଦାଟେ ପଣେଇଦେଲା ନାଇଁ ହେ କୁଦା କାଣେ ମାରିବି କଥାଟା ଏଇ ପୋଲିସ ଷ୍ଟେସନରେ ଏକା ଘଟିଛି ବୁଝିପାରିଲେ ନା ଏଇ ଯୋଉ ସ୍କେଚ ବେଚର ସବୁ ନାଟ ତାମସା ଚାଲିନି କିଏ ଏ ଘଟଣା ଏଇଥିପାଇଁ କି ଘଟିଛି ଯେ କି ସେ ପୋଲିସ ଷ୍ଟେସନ ଭିତରେ ଏଇ ଯୋଉ ମର୍ଡରଟା ହେଇଛି କି କିଏ କେମିତି ମାରିକି ପକେଇଛି ସେଇଟା ପୋଲିସ ଷ୍ଟେସନରେ ଜବତ ହେଇଥିବା ଗାଡ଼ି ଭିତରର ଦୃଶ୍ୟ ବର୍ଷେ ତଳେ ଗାଡ଼ିଟି ସିଜ୍ କରି ପୋଲିସ ମାମୁଁ ଆଣିକି ତାଙ୍କର ସେ ବାଉଣ୍ଡ୍ରି ଭିତରେ ରଖିଥିଲେ ଯେମିତି ରଖନ୍ତି ଆପଣମାନେ ଜାଣିଥିବେ ଯେଉଁମାନଙ୍କର ଗାଡ଼ି ସିଜ୍ ହେଇଥିବ ତାହିଁରେ ସେ ସାର୍ ମାନେ ଯାହାଙ୍କର ଗାଡ଼ି ସିଏ କ'ଣ କଲେ ବର୍ଷେ ପରେ ତାଙ୍କର କ'ଣ ପ୍ରୋସେସିଂ ଥିଲା ତାପରେ କରିକି ନିଜ ଗାଡ଼ିକି ନେବା ପାଇଁ ଆସିବେ ଆଉ ଆସିଲା ପରେ ଦେଖୁଛନ୍ତି ତାଙ୍କ ଗାଡ଼ି ଭିତରେ ଜଣେ ନର କଙ୍କାଳକୁ ନେଇ ବଢୁଛି ସସ୍ପେନ୍ସ ମିଳିଥିବା ମହିଳା ନର କଙ୍କାଳର ପରିଚୟ କ'ଣ ମହିଳା ଜଣଙ୍କ ଗାଡ଼ି ଭିତରକୁ ଆସିଲେ କେମିତି ଘଟଣାସ୍ଥଳରୁ ମିଳିଥିବା ଭଙ୍ଗା ଶଙ୍ଖା ଓ ଗ୍ଲୋଭ୍ ସହିତ ନର କଙ୍କାଳର ରହିଛି କି କିଛି ସମ୍ବନ୍ଧ ପୋଲିସ କହିବା ଅନୁସାରେ ମାନସିକ ବିକୃତଗ୍ରସ୍ତ ମହିଳା ନିଜେ ନିଜେ ଆସିଲେ ନା କେହି ଜୋର ଜବରଦସ୍ତ ମହିଳାଙ୍କୁ ଗାଡ଼ି ଭିତରକୁ ଆଣିଲେ ଚାଳା ଫାଣ୍ଡିରେ ଏକ୍ସୁଭି କାର୍ରୁ ମିଳିଥିବା ନର କଙ୍କାଳକୁ ନେଇ ଏବେ ଅନେକ ଚର୍ଚ୍ଚା ସସ୍ପେନ୍ସ ବଢୁଛି ପୋଲିସ ବି ସନ୍ଦେହ ଘେର ଭିତରକୁ ଆସୁଛି ଥାନା ଅଧିକାରୀଙ୍କ ଚେୟାରଠୁ ମାତ୍ର 40 ମିଟର ଦୂରରେ ଗୋଟିଏ ଗାଡ଼ି ଭିତରୁ ନଳ କଙ୍କାର ବାହାରିବ ଓ ଏକଥା ପୋଲିସ ଜାଣିପାରିବ ନାହିଁ ପୋଲିସ ଓ ମେଡିକାଲର ରିପୋର୍ଟ ଅନୁସାରେ ଯଦି କେହି ମହିଳା ଗାଡ଼ି ଡୋର୍ ଖୋଲି ଗାଡ଼ି ଭିତରକୁ ଯାଇପାରିଲା ତାହେଲେ ସେ ଗାଡ଼ି ଭିତରୁ ଆସିପାରିଲା ନାହିଁ କେମିତି ମାସ ମାସ ଧରି ଶବ ପଡ଼ି ରହିଲା ପୋଲିସ ଶବକୁ ଜବତ କଲା ଓ ନର କଙ୍କାଳକୁ ମେଡିକାଲ ଟେଷ୍ଟ ପାଇଁ ପଠାଇଲା ଯେଉଁଟା ଆପଣମାନେ ଏବେ ଦେଖିଲେ ହେଲେ ପୋଲିସ ଷ୍ଟେସନ ଭିତରେ ପୋଲିସ ଜବତ କରିଥିବା ଗାଡ଼ି ଭିତରେ ମୃତଦେହ ମିଳୁଛି ପୁଣି ସେ କଙ୍କାଳ ହେଇଗଲାଣି ହେ ଭଗବାନ ତାହିଁରେ ତାର ନାଇଟ୍ର ଫାଳଟେ ଅଛି ଏଇଟା କିସ ଚାଲିଛି ବା ସେଇଟା ପୋଲିସ ଷ୍ଟେସନ ନା ଆଉ କ'ଣ ଆଜ୍ଞା ମୋତେ ଗୋଟେ କଥା କୁହନ୍ତୁ ସେଇଟା ପୋଲିସ ଷ୍ଟେସନ ପୋଲିସ ଷ୍ଟେସନର ବାଉଣ୍ଡ୍ରି ଭିତରେ ଗାଡ଼ିଟା ଅଛି ଆକାଶେ ଗାଡ଼ିଟା ପୋଲିସ ବାବୁ ରଖିଛନ୍ତି ଆଉ ତା ପାଖରେ ମଦ ବୋତଲ ପଡ଼ିଛି ପ୍ରେମ ଚିଠି ପଡ଼ିଛି ଦେଖିଥାନ୍ତି ଚାଲନ୍ତୁ ଦେଖଉଛି ଦେଖିଲେ ନା ମଦ ବୋତଲ ପଡ଼ିଛି ପ୍ରେମ ଚିଠି ବି ପଡ଼ିଛି
ଆଉ ଜଣେ ମହିଳାଙ୍କର ମୃତଦେହ ବି ପଡ଼ିଛି ବହୁତ ଦିନ ହେଲାଣି। ଆଇ ଗୋଟେ କମରାରେ ଯଦି ଗୋଟେ କିଏ ମରିଯାଉଛି ତା ଆସପାସ ପଡ଼ୋଶୀ ଲୋକ ବି ରହିପାରୁନାହାନ୍ତି, ଗନ୍ଧ ଦୁର୍ଗନ୍ଧ ଏମିତି ହେଉଛି, ମୁଣ୍ଡ ବାୟା ହେଇଯାଉଛି। ଏଇଠି ଗାଡ଼ି ଜବତ ହେଇକି ଅଛି, ସେ ବାଉଣ୍ଡ୍ରି ଭିତରେ କାହାକୁ ଜଣାପଡ଼ୁନଥିଲା ନା କିଏ ଜାଣିଶୁଣି କରୁଛ ବା। ଆଉ ମଦ ବୋତଲ ପ୍ରେମ ଚିଠି ଏଠି ବୋଧେ ଡେଲି ଡେଲି ଆସର ବି ଜମେ, କିଏ ଜାଣିଲା ସାଙ୍ଗସାଥି ବସିଗଲା ପରେ କି କି ଚିଠି ବିଠି ପଡ଼ୁଥିବ, ନହେଲେ ସେଠି ଉଷ ପିଇକି ଗଡ଼ୁଥିବ, ନହେଲେ ତମେ ଏକା କାଣ୍ଡ କାରଖାନା କରେଇଥିବ। ମୁଁ ଦୋଷ ଦଉନି, ଯଦି ଏତିକି ଘଟଣା କୋଉ ଗୋଟେ ଘରର ବାଉଣ୍ଡ୍ରି ଭିତରେ ହେଇଥାନ୍ତା ଆପଣ ପୁରା ତାର ଅଂଶ ବଂଶ 14 ପୁରୁଷକୁ ଘୋଷାଡ଼ିକି ଆଣିକି ଥାନା ହାଜତ ଭିତରେ ପୁରେଇ ଦେଇଥାନ୍ତେ। ଏବେ ତମକୁ ପ୍ରଶ୍ନଟେ ବି ଆମେ କରିପାରିବାନି କିଏ। କେସ୍ କୁ ଛାଡ଼ିଦେଲେ ଆଉ କେଉଁ ଦିଗ ଆଧାରରେ ପୋଲିସ ତଦନ୍ତ କରିବ, ରେକର୍ଡ କରାଯାଇଥିବା ବୟାନରୁ ପୋଲିସ କୁ କେଉଁ ସୁରାକ ମିଳିଛି, ଥାନାରେ ହୋଇଥିବା ନିଖୋଜ ମାମଲା ଗୁଡ଼ିକରୁ ପୋଲିସ କୁ କୌଣସି ଖବର ମିଳିଛି କି ନାହିଁ, ଦୁଷ୍କର୍ମ ହତ୍ୟା ଓ ହାଜତ ମୃତ୍ୟୁକୁ ପୋଲିସ ଧ୍ୟାନ ଦେଉଛି ତ, ଏ ସବୁ ପ୍ରଶ୍ନ ଭିତରେ ଆଜି ବି ଜାଳା ଫାଣ୍ଡିରୁ ମିଳୁଥିବା କଙ୍କାଳର ପରିଚୟ ଓ ମହିଳାଙ୍କ ମୃତ୍ୟୁ ଘଟଣା ସମ୍ପର୍କରେ ଆଜି ବି ସବୁ କଥା ରହସ୍ୟ କେରେ। ଆଉ ଏବେ ଯୋଉ ପ୍ରହସନ କରିକି ଯୋଉ ଚିତ୍ରକାରକୁ ଡାକିକି ଯୋଉ ଚିତ୍ରଟା କରିଛ ବୁଢ଼ୀ ମଣିଷର 35 to 45 ବର୍ଷ, ଏଇଟା ବି ମତେ ବିଶ୍ୱାସ ପଡ଼ୁନି, ମତେ ଲାଗୁଛି ତମେ ନିଜ ହିସାବରେ ବି କରିଦେଇଥିବ। ଗୋଟିଏ କଥା ମୁଁ ଆଜ୍ଞା କହୁଛି, ଯେତେ ଆପଣ ଘୋଡ଼େଇବାକୁ ଚେଷ୍ଟା କଲେ ବି ଗୋଟେ ମୂର୍ଖଟି ବି ଆକା କହିବ ଏ ଘଟଣାରେ ଆପଣମାନଙ୍କର ହାତ ତ 100% ଅଛି, ଆଉ ଯଦି ନାହିଁ ତାହେଲେ ପ୍ରୁଫ୍ କରିକି ଦେଖାନ୍ତୁ। ଆଉ ଏଇଟା ବି ମୋର ଭରସା ନାହିଁ, ଯୋଉଟା ପ୍ରୁଫ୍ କରିବେ ସେଟା ସତ ହୋଇଥିବ କି ମିଛ ହୋଇଥିବ, ଭଗବାନ ଭରସା ହେ ଆପଣମାନଙ୍କୁ, ଆମମାନଙ୍କୁ, ଆପଣମାନଙ୍କୁ କାଣେ, ଆପଣମାନେ ତ ସବୁ କାଣ୍ଡ କାରଖାନା କରୁଛନ୍ତି, ଯାହା ତ ବାହାରେ କରୁଥିଲେ କରୁଥିଲେ ତାହିଁରେ ଏବେ ସେ ଭିତରେ ବି କଲେଣି। ହଁ ଏଇଟା ବି ଗୋଟେ ସତ କଥା, ନିଜ ଗଳିରେ କୁତା ବି ସେର, ସେ ଭିତରକୁ ତ କିଏ ଯିବେନି, ଜମ ଯୋଗୁଣି ତ ଯିବେନି, ନର୍ମାଲ ଲୋକ ଯିବ କିଏ, ତମ ବାଉଣ୍ଡ୍ରି ଭିତରେ ତମେ କରିବ, ତମ କଥାକୁ ତମେ ସଲ୍ଭ କରିବ, କିଏ ତମକୁ ଆଙ୍ଗୁଠି ଉଠିବାକୁ ଆକା ନଥିବେ। ଆଜ୍ଞା ଏଠି ଦୁନିଆ ବହୁତ ବଦଳି ଗଲେଣି, ଲାଟେଷ୍ଟ ଯୁଗ ଆସି ପହଞ୍ଚିଲାଣି, ଫୋନରେ ବହୁତ ଲୋକଙ୍କ ପାଖକୁ ବହୁତ ମେସେଜ ବି ଯିବା ଆସିବା କଲାଣି, ବୁଝିଲେ ନା। ଏବେ ଲୋକ କ୍ୱେଶ୍ଚିନ୍ କରିବା ଷ୍ଟାର୍ଟ କରିଦେବେ, ନିଜେ କେମିତି ଧୋଇ ପୋଛି ହେଇକି ପୁରା ସତ ବୋଲି ପ୍ରୁଫ୍ ହବ ସେଇଟା ଚିନ୍ତା କର, ନହେଲେ ତମ ମାମୁଁ ଘରେ ତମେ ଏକା ଚକି ପେଶିବ, କିଏ ପିଠିରେ ପଡ଼ିବନି। ନମସ୍କାର।